ଭିଡ଼ିଓଟି କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ବିନିତାସ୍ କିଚେନ୍ ଆଣ୍ଡ ବ୍ଲଗ୍। ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଆମର ବ୍ରେକଫାଷ୍ଟର ତୟାରୀ, କାହିଁକି ନା ଆଜି ଦିନ ଯାକ ବହୁତ କାମ କରିବାକୁ ଅଛି। ଆଉ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଜଣେଇବି କାହିଁକି ମୁଁ ବହୁତ କାମ କରିବି ଆଉ କିଏ ଆସିବ। ଆଉ ସକାଳୁ ସକାଳୁ ମୋ ସାଙ୍ଗରେ ଗୋଟେ ଦୁର୍ଘଟଣା ହେଇଗଲା। ମୁଁ ନା ଏଇ ଯେଉଁ ଏ ପ୍ୟାକେଟ୍କୁ କାଟୁଥିଲି, ମୋର ଦୁର୍ବୁଦ୍ଧି, ଘରେ କଇଁଚି ଅଛି ବଟ୍ ମୁଁ ତାକୁ ଛୁରୀରେ ଏମିତି କରିବି କ'ଣ, ସିଧା ଏମିତି ପଶିଲା ମୋ ଆଙ୍ଗୁଠିରେ ଚାକିନା ପଶିବ ହେଲା। ସକାଳୁ ସକାଳୁ ହେଇଗଲା, ବଢ଼ିଆ ବ୍ଲିଡ଼ିଙ୍ଗ ହେଇଗଲା, ଲଗେଇଦେଲି, ଫିର୍ ବି କାମ ଆରମ୍ଭ ହେଇଗଲା। देसी घी में उत्तपम नहीं, टेस्टी टेस्टी। ଏଠି ଅଣ୍ଡା ସିଝାଇକି ରଖିଦେଇଛି, ଆମର ଭାତ ଏଠି ହେଇଯାଇଛି, ବାକି କାଲିର ସବୁ ବଳକା ଖାଦ୍ୟ ଅଛି, ଆଜି ଦିନରେ ଆଉ ରନ୍ଧା ନାହିଁ। ପୁଣି ଆରମ୍ଭ କରିବି ଲଞ୍ଚ ପରେ ମୋର ସବୁ କାର୍ଯ୍ୟକ୍ରମ, ଆଉ କ'ଣ କ'ଣ କରିବି ସବୁ ଦେଖି। ହଉ ଚାଲ, ଲାଇନ ପୁଣି ପଳେଇଲା ଆମର, ଆସିଗଲା ଆତ ପିଜୁଡ଼ି, କ୍ରିମ୍ କହିଥିଲି କ୍ରିମ୍ ଆସିଗଲା, ପିଜୁଡ଼ି ଲାଲ ବୋଲି କହିଲା ଭିତର ସତରେ କ'ଣଟା ସେ କରୁଛି ପଇଡ଼ ଲାଇନ ଆସିଗଲା, ଯାଇଥିଲା ସାଙ୍ଗେ ସାଙ୍ଗେ ଆସିଗଲା, ଘର ଫର ପରିଷ୍କାର କରିଦେବା ଭିତରେ ମାନେ ବଜାର ଯାଇକିରି ନେଇକିରି ସବୁ ଆସିଗଲେ। ଆଜି ସକାଳୁ ସକାଳୁ ମୋର ଆଙ୍ଗୁଠି କଟିଗଲା, ଆଉ ଡାହାଣ ହାତରେ ଆଉ ଗୋଟେ ଆଙ୍ଗୁଠିରେ ଚେଙ୍କା ଲାଗିଗଲା। ତାପରେ ଜଳଖିଆ ପଳଖିଆ ଖିଆ ସରିଗଲେ ମାନେ ବାପା ପୁଅ ବଜାର ବାହାରିଗଲେ, ତାର ଭିତରେ ମୁଁ ସବୁ ଡଷ୍ଟିଂ କ୍ଲିନିଂ ପୋଛା ପୋଛି ସବୁ ଖତମ କରିଦେଲି, ଭାତ ହେଇଗଲା, ଅଣ୍ଡା ସିଝେଇକି ତ ରଖିଦେଇଛି କହିଲି, ଆଉ ବାକି କିଛି ନାହିଁ। ଗାଧୋଇବା ଜଣେ ଜଣେ ହେଇକିନା ଯାହା ଆଇଁଷ ଆଣିଛନ୍ତି ସବୁ ବି ଧୋଇ ଧୋଇକିରି ତାକୁ ରଖିଦେବେ, ତା'ପରେ ସବୁ ଗରମ ଗରମ କଲେ ଖାଇନେବା, ଆଉ ଲଞ୍ଚ ପରେ ଅଧ ଘଣ୍ଟାର ପରେ ତାପରେ ଉଠିକି କାମରେ ଲାଗି ପଡ଼ିବା। ଏତେ ପାଣି କିନ୍ତୁ ଭଲ ମିଠା, କିନ୍ତୁ କେମିତି ଲାଗୁଛି ପାଣି ସାଧା ତଡ଼କା ସାଧା ତଡ଼କା ବି କହିପାରିବ, ଡାଲି ଫ୍ରାଏ ବି କହିପାରିବ। ପୁଅ ବନାଉଛି ଚିକେନ୍ 65। ମୁଁ ତୋତେ ଦେଖଉନି, ଲାଜ କରନା। ହଁ ଆଉ କ'ଣ ତୋର ଏଇଟା ଫାଇନାଲ ତଡ଼କା ପୁଣି ଦେବୁ ନାଇଁ? ଆଚ୍ଛା ଓକେ ଓକେ। ନାଇଁ ମୁଁ ଜମା ହଇରାଣ କରି, ଦେଖ ମୋତେ କେମିତି ଗାଳି ଦେଉଛି ହେଲା, ମୁଁ ତା ମୁହଁ ଦେଖଉନି, ସେ ଗେ ଗେ ତା ମୁହଁ କଡ଼େ ମୁଁ ଦେଖେଇ। ଏଇଠି ଆମର ରେଡ଼ି ହେଇଯାଇଛି ଏଗ୍ ଆଉ ଚିକେନ୍ କିମ୍ବା ବଟର୍ ମସାଲା, ୟମି ୟମି। ତାପରେ ବନେଇ ପଲଉ ଭାତ, ଆଉ ବାକି ଡାଲ ଫ୍ରାଏ। ଆରେ
पिला मैंने केमती अच्छी टेस्ट संग्राम आई एम स्पीचलेस माँ कहीं खाली बसचु खाऊ गोटे हाड़ देखी रे मो माँ तो मुझे कहती आज आसबे मुझे खाबार प्रिपेयर करुच्ची ये नुह आसीगले दीदी बड़ झी सान झी दी जोई दीजु भाई आउ आमर दीदी दीदी थोड़ा हाय बोल दीजिए कौन सा पराठा मालाबार लच्छा पराठा लिम्का फूड्स विकास टेस्ट कैसा है 10/10 बाप रे माइन अरे बिजु भाई पछर रे गरन अरे बिजु भाई हमरो सारा जिंसडा केमती है जी चलो बतक बतक भौणी तमु केन लागिला दीदी घर कथा आसीथिला देखैले समस्ते खाई पी कि घर को फेरी गलेनी आउ वर्षा चली बाहर आने गलापर आज यूजुआल जमी जहाँ रंधा होता है सब खाली खुला कर दियो बेसी बड़े नहीं मन खुशी जहाँ थी पे भी खुशी नहीं गले कहीं खाई पार्लानी एक मैंने कई पेट भर के खाई पार ना आजिकल बेसी तो है घर फर सफा करदे बेडसीट चेंज करदे मेडिसीन खाऊ बस शोबा तो आज दिन एमती आतीक समय आसे समस्ते गप सप है खूब खुशी से समयटा काटिलु आज पर देखा हम नेक्स्ट ब्लॉग रे टिल देन बाय बाय।